ଭୀଷଣ ବାତ୍ୟାର ରୂପ ନେଇ ଆଗକୁ ଆଗକୁ ମାଡ଼ି ଆସୁଛି ବାତ୍ୟା ସାନି। ଦଶ ତାରିଖ ସନ୍ଧ୍ୟା ବେଳକୁ ଉତ୍ତରାନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମୁହାଁ ହେବ ବାତ୍ୟା। ବାର ତାରିଖରେ ଓଡ଼ିଶା ଉପକୂଳରୁ ସବୁଠୁ ନିକଟବର୍ତ୍ତୀ ହେବ ବାତ୍ୟା ସାନି। ପୁରୀଠାରୁ 80-90 କିଲୋମିଟର ଦୂରତାରୁ ସମୁଦ୍ର ଭିତରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ବର୍ତ୍ତମାନ ପୁରୀଠାରୁ ପ୍ରାୟ 680 କିଲୋମିଟର ଦୂର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ ବା ଭୀଷଣ ବାତ୍ୟା ଅସାନି ରହିଛି। ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପୁରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 680 କିଲୋମିଟର ଦୂରରେ ଅସାନି ରହିଛି। 10 ତାରିଖ ସନ୍ଧ୍ୟା ଯାଏଁ ଏହା ଉପକୂଳ ଆଡ଼କୁ ମୁହାଁଇବ। ଏହାପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟା ଉପକୂଳ ଛୁଇଁବ ନାହିଁ ବୋଲି କୁହାଯାଉଛି। ବାତ୍ୟା ଯୋଗୁଁ ଆସନ୍ତା 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9 ତାରିଖରୁ 11 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଧାମରା ପାରାଦ୍ୱୀପ ସମେତ ଓଡ଼ିଶାର ସାମୁଦ୍ରିକ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।